ସାଙ୍ଗମାନେ ଆଉ ରାତି ଆସିକି ହେଲାଣି 11ଟା। ଆଉ ଏତେବେଳକୁ ମୁଁ ତ ସନ୍ଧ୍ୟାବେଳୁ ଖାଇଦିଏ, ତେଣୁକରି ମୁଁ ଖାଇ ଦେଇଥିଲି। ଆଉ ଝିଅ ବି ଅପେକ୍ଷା କରିଛି ତା ବାବାଙ୍କୁ, ସିଏ ବି ଖାଇ ଦେଇଥିଲା ରୁଟି ତରକାରୀ। କିନ୍ତୁ ଇଏ ରାତି 11ଟା ବେଳକୁ ଅବଢ଼ା ଆଣିକି ଆସିଲେ। ଆଉ ତେଣୁକରି ଯେହେତୁ ଗ୍ରହଣ ପଡ଼ିଯାଉଛି, ତା ବାସି ଦିନ ତ ଖିଆ ହେଇପାରିବନି। ତେଣୁକରି ବାଧ୍ୟ ହୋଇକି ଆମେ ରାତି 11ଟାରେ ପୁଣି ବସି ପଡ଼ିଲୁ ଅବଢ଼ା ଧରିକି ଖାଇବାକୁ। ଦେଖୁଛନ୍ତି କେତେ ଭେରାଇଟି ଆଣିଛନ୍ତି, ପ୍ରାୟତଃ 8 ପ୍ରକାର ଆଣିଛନ୍ତି। ଆଉ ତେଣୁକରି ବର୍ତ୍ତମାନ ସବୁତକ ମୁଁ ଏଇଠି ଜରିରୁ ବାହାର କରିକି ବର୍ତ୍ତମାନ ଥୋଇଦେଲି। ଆଉ ପ୍ରଥମେ ମୁଁ ଏଠି ଡାଲମାଟାକୁ ଫିଟଉଛି। ଇଏ ଏତେ ଟାଇଟ୍ ବକ୍ସ ଅଛି ଯେ ଟାଇମ୍ ଲାଗୁଛି, ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଡବାର କ୍ୟାପ୍ ଖୋଲିଲା ବେଳକୁ। ତେଣୁକରି ଯାହା ବି ହଉ ସେ ସବୁ କ୍ୟାପ୍ ଗୁଡ଼ା ଖୋଳପା ଗୁଡ଼ା ଆଉ ଡବାରୁ ଫିଟେଇ ଦେଲି ବର୍ତ୍ତମାନ। ଆଉ ଇଏ ବର୍ତ୍ତମାନ ଯେହେତୁ ମୋତେ ବାଢ଼ିବାକୁ ଟିକେ ଅସୁବିଧା ହେଲା, ଫୋନ୍ ହାତରେ ଧରିକି ଭିଡ଼ିଓ କରିକି ବାଢ଼ିବାକୁ, ତେଣୁକରି ଇଏ କହିଲେ ନାଇଁ ମୋତେ ଦେ, ମୁଁ ବାଢ଼ି ଦେଉଛି। ଏଠି ବର୍ତ୍ତମାନ ସେ ଆଗ ମିଠା ଜିନିଷ ସବୁ ଥୋଇଦେଲେ। ମିଠାରେ ହେଇଛି ଲିଚି କ୍ଷୀରା, ଆଉ ଗୋଟେ ହେଉଛି ଆମର ତାଡ଼ିଆ ଆଉ ସର ମିଶିକିରି ସେ ମିଠାର ନାଁ ମୁଁ ଆକ୍ଚୁଆଲି ମିଠା କନଫ୍ୟୁଜ୍ ହେଇଯାଏ ନା ତା'ର କ'ଣ ରସାବଳୀ କି କ'ଣ ତା ନା, ସିଏ ହେଇଥିଲା। ବାକି ମିଷ୍ଟାନ୍ନ ପ୍ଲେନ୍ ଅନ୍ନ ମାନେ ସାଧା ଅନ୍ନ ହେଇଥିଲା। ଆଉ ଗୋଟେ ହେଇଥିଲା ଏକବର୍ଣ୍ଣୀ, ଏଇଟା ଯେଉଁଟା ବାଢ଼ୁଛି ବର୍ତ୍ତମାନ ଇଏ ବାଢ଼ୁଛନ୍ତି, ଏଇଟା ହେଉଛି ଏକବର୍ଣ୍ଣୀ। ଏକବର୍ଣ୍ଣୀ ପରେ ଗୋଟେ ହେଇଥିଲା ଆମର ମୁଗ ମସଲା, ମୁଗ ମସଲା ହେଇଥିଲା। ବର୍ତ୍ତମାନ ଏଇଟା ହେଉଛି ଫ୍ରୁଟ୍ ସାଲାଡ଼, ସବୁ ପ୍ରକାର ଫ୍ରୁଟ୍ ମିଶେଇକି ଦହି ସହିତ ସାଲାଡ଼ ତିଆରି ହେଇଥିଲା। ଆଉ ଇଏ ବହୁତ ଟେଷ୍ଟ, ଏଥିରେ ରସଗୋଲା ବି ପଡ଼େ। ଆଉ ଏଠି ରହିଲା ଡାଲମା, ବର୍ତ୍ତମାନ ଇଏ ବାଢ଼ୁଛନ୍ତି। ଝିଅ ଏଠି କ'ଣ କରୁଛି ନା, ଜାଗା ଫୁଲ୍ ହେଇଯାଉଛି ବୋଲି ସିଏ କ'ଣ କରୁଛି ନା ସବୁକୁ ସାଇଜ୍ କରିଦେଉଛି, ଯେମିତି ଜାଗା ବାହାରିଯିବ ସବୁ ଗୋଟେ ଥାଳିରେ ଆସିଯିବ। ଆଉ ତେଣୁକରି ଏଠି ଇଏ ଡାଲମା ଦେଇଦେଲେ। ଡାଲମା ଦେଲା ପରେ ଏଠି ଦେଲେ କ'ଣ ମୁଗ ମସଲା। ତେଣୁକରି ମୁଗ ମସଲା ପରେ ବର୍ତ୍ତମାନ ଇଏ ସରିଗଲା। 8 ପ୍ରକାର ଆଇଟମ୍ ସବୁ ତ ଗୋଟେ ଥାଳିରେ ହେଇଗଲା, କାରଣ ରାତି ବେଳା କିଏ କେତେ ଖାଇବ। କାହିଁକି ଇଏ ପୁରା ଦେଶୀ ମାନେ ଘିଅରେ ତିଆରି, ଯେହେତୁ ବହୁତ ଖାଇଲା ବେଳକୁ ବହୁତ ଗର୍ଜିୟସ୍ ହୁଏ। ତେଣୁକରି ରାତିରେ ଖାଇଲା ମାନେ ହଜମ ହେବନି। ସାଇଡ଼୍ରେ ତେଣୁକରି ଲେମ୍ବୁ ଲୁଣ ଲଙ୍କା ନିଆଯାଇଛି, କାରଣ ତା ବିନା ଅବଢ଼ା ଖାଇବା ବଡ଼ କଷ୍ଟ। ଆମେ ରାତିରେ ତାକୁ ଖାଇଦେଲୁ। ଆଉ ବହୁତ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟ ହେଇଥିଲା ଅବଢ଼ା ଇମାଜିନ୍ ବାହାରେ। ଖାଲି ଯଦି ଦିନବେଳା ହେଇଥାନ୍ତା ତାହେଲେ ଇଏ କିଛି ବି ବଳି ନଥାନ୍ତା। ସେ ଯାହା ହଉ, ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ କ'ଣ ହେଲା, ମାଙ୍କଡ଼ ଛୁଆ ଆସି ବସିଲାଣି। ଏଠି ମୋ ଝିଅ ଦେଖନ୍ତୁ ତାକୁ କେତେ ହଇରାଣ କରୁଛି। ତାକୁ ଭେଣ୍ଡି ଦେଉଛି ଖାଇବାକୁ, ଆଉ ବନ୍ଧାକୋବିର ପତ୍ର ଦେଉଛି ଖାଇବାକୁ। ସେ କେଉଁ ଖାଇବ ଏଗୁଡ଼ା, କ'ଣ ସେ ଖାଇବା ଜିନିଷ ସେ ଖାଇବ? ଦେଖୁନାହାନ୍ତି ସେ ସବୁ ଏଇଠି ପକାଇ ଦେଇଛି, କେମିତି ଏପଟ ବୁଲି ସେପଟ ବୁଲୁଛି। ମୁଁ ସେଠୁ ପାଟି କଲି, ମୁଁ କହିଲି ତୁ ତାକୁ କାହିଁ ହଇରାଣ କରୁଛୁ, ସେ କେଉଁ କୋବି ପତ୍ର ଖାଇବ? ଏଠୁ ମୁଁ ବିସ୍କୁଟ୍ ଯେହେତୁ ଡବାର ସରିଯାଇଥିଲା, ଏଠୁ ବିସ୍କୁଟ୍ ପ୍ୟାକେଟ୍ଟେ ଖୋଲିଲି, ଖୋଲିକି ଆଣିକି ଏଠୁ ଦେଲି। ମାନେ ଆମର କ'ଣ କି ଗ୍ରିଲ୍ ପରେ ଜାଲି ଲାଗିଛି, ଯେହେତୁ ମୂଷା ଆଉ ଏଇ ଯେଉଁ ଛୋଟ ମାଙ୍କଡ଼ ସେମାନେ ମୁଣ୍ଡ ଗଳିକି ଗ୍ରିଲ୍ ଭିତରେ ଘର ଭିତରେ ପଶି ଯାଉଛନ୍ତି। ଆଉ ଯଦି ତଡ଼ିଲା ବେଳକୁ କିଲି ବିଲି ବାହାରକୁ ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ତେଣୁକରି ତାଙ୍କ ପାଇଁ ଜାଲି, ଯେ ସେ ଜାଲିକି ସେ ଭାଙ୍ଗି ସାରିଲେଣି, ଭାଙ୍ଗିକି ତାକୁ ମୋଡ଼ି ଦେଇଛନ୍ତି। ଏଠି ଛୁଆ ମାଙ୍କଡ଼କୁ ଦେଲାବେଳକୁ ଖାଇବାକୁ, ବଡ଼ ମାଙ୍କଡ଼ କ'ଣ କରୁଛି ତା ମୁହଁରୁ ଘୋଷାରିକି ନେଇଯାଉଛି। ମାନେ ଏତେ ସେଲ୍ଫିସ୍ ସେମାନେ, ବଡ଼ ମାଙ୍କଡ଼ କହନ୍ତୁନି। ମାନେ ମାଆ ବି ଛୁଆକୁ ବି ଖାଇବାକୁ ବି ଦେବନି, କିନ୍ତୁ ମାନେ ସିଏ ଖାଇଲା ବେଳକୁ ଇଏ ଘୋଷାରିକି ନେଇଯିବ, କାମୁଡ଼ା କାମୁଡ଼ି ବି କରିଦେବ ଛୁଆକୁ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ କାଲି ରାତି ତ ଶୋଇଲା ବେଳକୁ ଡେରି ହେଇଯାଇଛି, କାରଣ ଆପଣମାନେ ଜାଣିଛନ୍ତି ଅବଢ଼ା ଆସିଥିଲା ରାତିରେ, ଖାଇକିରି ଶୋଇଲା ବେଳକୁ ଡେରି ହେଇଯାଇଛି। କିନ୍ତୁ ଯେହେତୁ ଆଜି ଗ୍ରହଣ ଲାଗୁଛି, ଆଉ ପୂଜା ବି ସମୟରେ କରିବା ଦରକାର। ଆଉ ପୂଜାଟା କାହିଁ ବନ୍ଦ କରୁ, ସୂର୍ଯ୍ୟୋଦୟ ପୂର୍ବରୁ ପୂଜା ହେବା କଥା। ତେଣୁକରି ଆମେ 5ଟାରୁ ଉଠିଗଲୁ, 5ଟାରୁ ଉଠିକି ପୂଜା ସାରିଦେଲୁ। ପୂଜା ସାରିକି ରୋଷେଇ ସରିଯାଇଛି। ଆଜି ତ କିଛି ରୋଷେଇ ହେବାର ନାହିଁ, କେବଳ ରୁଟି ଆଉ ତରକାରୀ ହେବ। ସବୁ ଶେଷ କରିଦେଇଛୁ। ସବୁ ଶେଷ କରିକି ସବୁ ମାନେ ଜଳଖିଆ ସବୁ ଖାଇକି ସବୁ ଯାହା ଯାହା ଶୋଇପଡ଼ିଛନ୍ତି। ଆଜି ମାନେ ପ୍ରବଳ ଖରା, ଏତେ ଖରା ହେଉଛି ବାପରେ କହନ୍ତୁନି, ଝାଞ୍ଜି ବି ପିଟୁଛି, ଗରମ ପବନ ବି ଆସୁଛି।
जेहेतु आज चंद्रग्रहण अलग किसी काम भी नहीं संध्या बेलू जाकि सफासफी सब हम धुआधुई हम आउला पुणी थे जा ठाकुर आबू चना जेहेतु पूजा है आज तेणुक राति पूजा हम पूजा हे ठाकुर सफासफी घर द्वार सब पोछापोछी सब कम संध्या पर स्टार्ट हो तेणु सब हम राति जहाँ आईना किसी कम नहीं खाली बसिया कथा टी आज बहुत दिन पर समय मिलছে तेणु टीवी देखा आपण मानक देखी दूची आज रुटी तरकारी सादा सीधा खाइबा पूरा ये बुट डाली आउ ये मिल मेकर माने सोयाबीन बड़ी मिसिकी गोटे तरकारी होती एपटे रहिला रोटी रोटी होगी थुआई बस आज एतिक ही रोसई होती आउ किछि हेनी कि जहाँ भी बलिबो रंधा खाद्य सबू आज फोपड़ा हम कहीं जेहेतु ग्रहण छुआ ये तो व्यवहार कराहबनी आउ तेणुक जी दरकार से ताठू अधिक तैयारी कराहेनी जहाँ हम राति जेहेतु दिन जाक आज खाई जलखिया खाई तेणुक राति आज हम भात आलू सीझा पाग पानी एमती ही करके नॉर्मल खिया हम